सर मीठा कोई दी गोटे सर गोटे पीस He was an excellent teacher, a great scholar, and president of the teacher trained best local students in express level yet their teachers are icon of Africa. Teachers teach our good manners and like ଭଲ ଜିନିଷ ଦେଖଉଛି ପରିବେଶ ଶିକ୍ଷକର ମହାତ୍ମ ଗୁରୁତ୍ୱ ମୋର ଜଣେ ଶିକ୍ଷକ ମୋ ପାଖକୁ ଯାହା ପଠେଇଛନ୍ତି ଗୋଟେ ବଢିଆ ଜିନିଷ କିଛି କଥା ସେମାନଙ୍କୁ ବହୁତ ଭଲ ହେଇଯିବ ରାଧାକୃଷ୍ଣ କହୁଛନ୍ତି the teacher is nothing without English. प्रियंका टिके साइड हेलु टीचर होती गोटे वृत्ति जोटा जो टीचर को शिक्षक को भगवान सहित तुलना करती कौन सी प्रतिसंधानी इंजीनियर और साइंटिस्ट को कहा भगवान सहित तुलना कराई तो केवल टीचर से गाँव को भगवान से गोटे भल स्टूडेंट क्या सीज एग्जामिनेशन ये तुम बुझे तुम शुणिपार कि स्टूडेंट गैस हिज एग्जामिनेशन टेक्स एग्जिट्स मोर प्रश्न पत्र बुझे ओडिया कले पिलाटी परीक्षा देउछि इंग्रेजी ताले आमे तो इंग्रेजी कले होछि स्टूडेंट इज गिविंग हिज एग्जामिनेशन माने भूल ये स्टूडेंट इज टेकिंग हिज एग्जामिनेशन तो दोछि के like teacher is giving his examination to his students so that students are taking तो क्लियर हो the patient is taking treatment the patient treatment दोछि के डॉक्टर दोछि
ମନେକର ଯୋଉ ଆଉ ଗୋଟେ କଥା ମୁଁ କହୁଛି, ମୁଁ ଯଦି ସବୁ ପିଲାଙ୍କୁ କହେ କାଲି ସମସ୍ତେ 10 ଟଙ୍କା ଧରିକି ଆସିବେ, କିନ୍ତୁ ପାଠ ଦେଲା ବେଳେ ଯେତେବେଳେ ପାଠ ଦିଆଯାଉଛି ହୁଏତ କିଏ ଦଉନି, କିଏ କପି କରିକି ଦେଇଦଉଛି, ସମସ୍ତେ ଯୋଉ 10 ଟଙ୍କା ଧରିକି ଆସିବେ ସେଇଠି ଗୋଟେ ଜାଣିବୁ ଯେ ପିଲାମାନେ ସାରଙ୍କୁ ବା ମତେ ମୁଁ ଯେତେବେଳେ କହିଛି ଯେ ମତେ କେତେ ଭଲ ପାଆନ୍ତି। ସବୁବେଳେ ଗୋଟିଏ କଥା ମନେ ରଖିବ, ଯୋଉ ରାଧାକୃଷ୍ଣଙ୍କ କଥା ଆମେ ଚିନ୍ତା କରୁଛୁ, ସିଏ ଏପରି ଆଦର୍ଶ ବାଦୀ ଥିଲେ ଯେ ତାଙ୍କର ଗୋଟେ କଥା ହଉଛି କୌଣସି ଶିକ୍ଷକ ଆମକୁ ଆଲଜେବ୍ରା ଶିଖେଇବା বা মেনସୁরেশন শিখেবা বা ইংলিশ শিখেবা, গ্রামার শিখেবা, ইতিহাস শিখেবা, যে আজকাল চালছি যে 90-80%, 97% পড়িগলে পাঠপড়া সরিযাଏ। আদৌ ତା ନୁହେଁ। ପାଠପଢ଼ାର ଶିକ୍ଷାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ କଥା ଅଛି, ମୂଳ ଭିତ୍ତି ହଉଛି ଯେ ଜଣେ ଭଲ ମଣିଷ ହବା। ମୁଁ ତମମାନଙ୍କ ଭିତରେ ବହୁତ ପିଲାଙ୍କୁ ଦେଖେ, ଏମାନେ ବି ପୁରୁଣା ପିଲା ଅଛନ୍ତି, ନୂଆ ପିଲା ଅଛନ୍ତି। ଭଲ ବ୍ୟବହାର କଣ, ଯୋଉଟାକୁ ମାନବବାଦ କୁହାଯାଏ, ଯାହା ପାଖରେ ଶ୍ରଦ୍ଧା ଅଛି, ଲଭ ଅଛି, ଆଫେକ୍ସନ ଅଛି, କାଇଣ୍ଡନେସ୍ ଅଛି, ଉଦାରତା ଅଛି, ମଣିଷ ପଣିଆ ଅଛି। ଦିଟା ପିଲା ସ୍କୁଲ ଯାଉଥିଲେ, ଗୋଟେ ବୁଲିଟେ ରାସ୍ତା କ୍ରସ କରିଦେଲେ। ଜଣେ ସାଙ୍ଗ କହିଲା ତୁ ଆବେ ଯିବା ପଳେଇବା ସାଢେ କ୍ଲାସ ଆରମ୍ଭ ହବ, ସେ ତୁ ଯା ମୁଁ ମାଡ଼ ଖାଇଲେ ବୁଲିବି, ତୁ ବୁଲିକି ଧରି ଧରି ରାସ୍ତାରେ ସେପଟେ ପାର କଲା ଏବଂ ଟିଫିନ ଆଣିଥିଲା ଖାଇବାକୁ। ଏଥିରେ ଭଲ ପିଲା କିଏ ହେଲା, ଯିଏ ପାସ୍ କରେଇଦେଲା ନା ଯିଏ ପଳେଇବେ? ସବୁବେଳେ ମନେ ରଖ, ତମେ କେତେ କିଏ ନମ୍ବର ରଖିଛ ସେଟା ଈଶ୍ୱର ବିଶ୍ୱାସରେ ଏଇଭଳି କାମ କର, 100% ଆଶୀର୍ବାଦ ସମସ୍ତଙ୍କୁ ପାଇବ। ଆଉ କେତେବେଳେ ଗୋଟେ କଥା, ଆଜିକାଲି ଶିକ୍ଷକ ମାନେ, ଅଭିଭାବକ ମାନେ ଏତେ ବ୍ୟସ୍ତ ନମ୍ବର ନମ୍ବର ନମ୍ବର, କିନ୍ତୁ 90% ଟଚ୍ କରିବେ। ସେ 90% ଟଚ୍ କରିବା ପାଇଁ ପିଲାଙ୍କୁ ମୁଖସ୍ଥ କରିବାକୁ, ପିଲାଙ୍କୁ ଟ୍ୟୁସନ କରିବାକୁ ଦିଆଯାଉଛି। ପିଲା କପି କରିକି ମଧ୍ୟ ରଖୁଛନ୍ତି, 90% ରଖୁଛନ୍ତି, କିନ୍ତୁ ତାଙ୍କର ଯୋଉ ମାନବ ହ୍ୟୁମାନିଟି କଥା କହିବି, ହ୍ୟୁମାନିଟାରିଆନିଜିମ୍ ଯୋଉଟା, ସେଇଟା କେବେ ଡେଭଲପ ହଉନି। ତେଣୁ ଆଜି ଦିନରେ ମୁଁ ତମ ସମସ୍ତଙ୍କୁ ଆଶୀର୍ବାଦ ବି କରିବି ଆଜି ଟିଚର। ମୁଁ ବିଶେଷ କିଛି କହୁନି, ମୋର ଆପଣ ମିଟିଂ ଅଛି। ତେଣୁ ସମସ୍ତେ ଆଗେ ଭଲ ପିଲା ହେବାକୁ ଚିନ୍ତା କର। ଟିଚର୍ସ ଆର୍ ସେପର୍ସ, ମୁଁ ଗୋଟେ କିଛି ପିଲାଙ୍କୁ ଏଇଟା ଡାକିଛି, ଟିଚର୍ସ ଆର୍ ସେପର୍ସ ଅଫ୍ ଷ୍ଟୁଡେଣ୍ଟହୁଡ୍। ଛାତ୍ରକୁ ତିଆରି କରିବା ହଉଛି, ନିର୍ମାଣକାରୀ ହଉଛି ଛାତ୍ର ଅବସ୍ଥାକୁ ତିଆରି କରିକି ଶିକ୍ଷକ। ଆଉ ଯୋଉ ଛାତ୍ର ଅବସ୍ଥାରୁ ମାନବ ଅବସ୍ଥା, ଯୋଉଟା ଆମ ଅବସ୍ଥା, ଆମେ ଛାତ୍ର ଥିଲୁ, ମୁଁ ବି ଜଣେ ଦେଖେଇଲି ମୋର ସାହାଯ୍ୟ ଦେଲି। ଛାତ୍ର ଅବସ୍ଥାରୁ ମାନବ ଅବସ୍ଥା, ଏଇ ଯୋଉ ରାସ୍ତାଟି, ଏ ରାସ୍ତାଟି କାହା ତିଆରି ହେଇ ଜାଣିଛ? ରାସ୍ତାଟି ତିଆରି ହେଇଛି ଲଭ, ପ୍ରେମ, କାଇଣ୍ଡନେସ୍, ଦୟା, ଜେନରସିଟି, ଉଦାରତା, ମଣିଷ ପଣିଆ, ଏଇସବୁ ନେଇକି ରାସ୍ତା ଦିଏ। ସେଇଟାକୁ ସମସ୍ତେ ଜାଣିଥିବ ଅବୁଲ କାଲାମ କେମିତି ଥିଲେ, ଆବ୍ରାହମ ଲିଙ୍କନ କେମିତି ଥିଲେ, କୋଉ ଅବସ୍ଥାରେ କେମିତି ଚାଲିଥିଲେ। ଆଉ ଗୋଟେ କଥା, ଯୋଉମାନେ ଖାଲି ଗୁରୁ ବି ନୁହେଁ, ପିତାମାତା, ଗୁରୁଜନ, ଶିକ୍ଷକ, ସମସ୍ତଙ୍କର ଯଦି ପ୍ରିୟ ଭାଗ ନେଇପାରିବେ, ଆଶୀର୍ବାଦ ନେଇପାରିବେ, ଗୋଡ଼ରୁ କଟା ପଡ଼ିବନି, ସମସ୍ତେ ଭଲ ମଣିଷ ହେଇକି ଦେଖିପାରିବେ। ତମେ ପିଲାମାନେ ଜାଣିପାରୁନା, ତେଣୁ ମୁଁ ଏଠି କହିବି ଯେ ସମସ୍ତେ, ମୁଁ ଆଶା କରିବି ଆର ବର୍ଷ এই টিচর্স ডে ভিতরে সমস্ত একটা পরিবর্তন হয়েছিল। খালি রেজল্টে নয়, সমস্ত ভালো পিলা হয়েছিল, তার দৃষ্টান্ত দেখব, পাঠপড়ার মনোযোগ, ভালো জিনিস। ঠিক আছে।